ସବୁଠୁ ବଡ କଥା ହଉଛି ଆଜ୍ଞା ଯେତେ ଆଲୋଚନା ଯେତେ କଥାବାର୍ତ୍ତା ସବୁଠୁ ଶ୍ରେଷ୍ଠ କଥା ହଉଛି ନିଜେ ନିଜକୁ ଜାଣିବା ଏବଂ ନିଜେ ନିଜର ସାଧନାଟିକି ଅଭ୍ୟାସଗତ ଭାବରେ କରିବା। ଆଉ ଆଜ୍ଞା ସବୁ ମିଛ। ଯଦି ନିଜେ ବାଟ ଚାଲିପାରିବ ନିଜେ ଦିନେ ଦୌଡିବ। ଆଜ୍ଞା ଯିଏ ନିଜେ ବାଟ ଚାଲି ଜାଣିନି ସେ ଦୌଡିବା କଥା କାହିଁକି ଆଲୋଚନା କରୁଛି? ଆଜ୍ଞା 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 ତେଣୁ ଆମକୁ ନିଜ ପାଦରେ ନିଜେ ଚାଲିବାକୁ ପଡିବ। ଅର୍ଥ ଆମକୁ ସାଧନା କରିବାକୁ ହବ। ଆଉ ସବୁ ମିଛ। ପୁରାଣ ଶାସ୍ତ୍ର ଗୀତା ଭାଗବତ ଏଗୁଡା ସବୁ ଆଲୋଚନା କରିକିରି ନିଜେ ପାଣ୍ଡିତ୍ୟ ଦେଖେଇବାର ଆବଶ୍ୟକ ନାହିଁ। ସବୁଠୁ ବଡ ପାଣ୍ଡିତ୍ୟ ହଉଛି ନିଜେ ବସି ସାଧନା କର। ଆଜ୍ଞା ସାଧନା କର ଅର୍ଥ ଯୋଗ, ଏବଂ ଯୋଗ କାହା ସହିତ କାହାକୁ କରିବ? ମାୟା ଏବଂ ସତ୍ୟ ଉଭୟଙ୍କୁ ମିଶାଇ ଦିଅ। ଭକ୍ତ ଏବଂ ଭଗବାନଙ୍କୁ ମିଶାଇ ଦିଅ। ବାସ୍ ତମେ ବସ ଭଗବାନଙ୍କ ସାଙ୍ଗରେ। ସରିଲା। ତମର ସର୍ବଶ୍ରେଷ୍ଠ ବନ୍ଧୁ ସେ ହଉଛନ୍ତି ଭଗବାନ, ଆଉ କେହି ନାହିଁ। ଆଜ୍ଞା ଯଦି ସାଧନା କେହି କରୁନାହଁ ଆଉ ସବୁ କଥା ମିଛ। ଆଜ୍ଞା ତେଣୁ ସାଧନା କେବଳ ଯୋଗ ତପସ୍ୟା, ତାକୁ ଛାଡିଲେ ଆଉ ଜୀବନରେ କିଛି ନାହିଁ, ସବୁ ମିଛ। କର୍ମ କର, ଆଜ୍ଞା ନିଜର ବିହିତ କର୍ମ କର, ଯାହା କର୍ମ କରିବା କଥା କର, ଏବଂ ସେ କର୍ମ କରିବା ଭିତରେ ଭଗବାନଙ୍କ ସାଙ୍ଗରେ ଥାଅ, ଯୁକ୍ତ ହେଇକି ରୁହ। ଆଜ୍ଞା ଯୋଗ କର, ଯୋଗ ଅଭ୍ୟାସ ଟା ଯୁକ୍ତ କରିକି ରଖ। ନାଇଁ, ଯୋଗ ଅଭ୍ୟାସ ଟା ଭଗବାନଙ୍କ ସାଙ୍ଗରେ ଯୁକ୍ତ କରେଇକି ରଖେ। ଆଜ୍ଞା ଆଜ୍ଞା ତେଣୁ ଯୋଗ ଅଭ୍ୟାସ ଯଦି ଜଣେ ନ କଲା ଭଗବାନଙ୍କ ଠାରୁ ବିଯୁକ୍ତ ହେଇକି ରହିବ। ଆମେ ଆଜ୍ଞା 24 ଘଣ୍ଟାରୁ ଭଗବାନଙ୍କ ସାଙ୍ଗରେ ଗୋଟିଏ ଘଣ୍ଟା ଯଦି ଯୁକ୍ତ ହେଇପାରୁନୁ, ଆମ ମନୁଷ୍ୟ ଜନ୍ମ ଧିକ୍। ସାର୍ ଯୋଗଟା ଠିକ ନା ଯୋଉ ଜପଟା ଠିକ? ଜପଟା ପୁରା ଭୁଲ। ଆଜ୍ଞା ଜପଟା ସେଇମାନଙ୍କୁ ଦିଆଯାଏ, ଯେମିତି ସ୍କୁଲରେ ପ୍ରଥମେ ପିଲା ନାଁ ଲେଖାଇଲା ବେଳେ ସିଲଟରେ ଖଡି ଧରିକିରି ମୁଣ୍ଡୁଳା ବୁଲାଯାଏ, ଏବଂ ପିଲା କେବଳ 8 ଦିନ 15 ଦିନ ମୁଣ୍ଡୁଳା ବୁଲାଏ। ଜପଟା ମୁଣ୍ଡୁଳା ବୁଲେଇବା କାମ। ଜପ ହଉଛି, ତମେ କାଇଁ କରିବ? ତମେ ଅଲଗା ହବାରୁ କରୁଛ ନା ଆଉ ଭଗବାନଙ୍କଠୁ। ଭଗବାନଙ୍କୁ ଜପିବାର ଅର୍ଥ ତମେ ଭଗବାନଙ୍କୁ ଅଲଗା କାହିଁ ହଉଛ? ଭଗବାନ ତ ଆଜ୍ଞା ତମ ଭିତରେ ଅଛନ୍ତି ନା। ଆଜ୍ଞା ତମ ଭିତରେ ଯଦି ଭଗବାନ ଅଛନ୍ତି, ତମେ ଭଗବାନଙ୍କୁ ଫୋପାଡି ଦଉଛ କାହିଁ ବାହାରେ? ତମ ଭିତରେ ପୁରା ଭଗବାନ ଅଛନ୍ତି, ଆଉ ଜପୁଛ କଣ? ଆଜ୍ଞା ଧର ପାଣି ଗ୍ଲାସ ଟା ଧରିକିରି ମୁଁ ପାଣି ମାଗିବି କି କାହାକୁ? ନାଇଁ। ତାହେଲେ ଭଗବାନ ତ ମୋ ଭିତରେ ଅଛନ୍ତି, ମୁଁ ଭଗବାନ ଖୋଜୁଛି କୋଉଠି? ଆଜ୍ଞା ତେଣୁ ଜପ କରିବାଟା ହଉଛି ଗୋଟେ ଅଭ୍ୟାସ। ଜପଟା ଆଜ୍ଞା ହଉଛି ପ୍ରଥମ ପାଠ। କାହାକୁ ଆଜ୍ଞା ଜପିବ ନା ତୁମେ ଭଗବାନଙ୍କ ନାମ ଜପ ବା ଯାହା ଜପୁଛ ଜପ। ଏହା କରିବା ଦ୍ଵାରା ତମର ଗୋଟେ ଏକାଗ୍ରତା ଆସିବ ଆଜ୍ଞା ଅଭ୍ୟାସଗତ ଭାବରେ। ଯୋଉମାନେ ଏକାଗ୍ରତା ପାଇଗଲେଣି ସେମାନଙ୍କ ପାଇଁ ଜପର ଆବଶ୍ୟକ କଣ? ଆଜ୍ଞା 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 ସେମାନେ ଏକାଗ୍ରତା ଭାବେ ଭଗବାନଙ୍କୁ ଡାକିବେ ନା ଆଉ, ଭଗବାନଙ୍କ ସାଙ୍ଗେ ମିଶିକି ରହିବେ ନା ଆଉ। ଡାକିବେ ନୁହଁ, ମିଶିଯିବେ। ଆଜ୍ଞା ଯୋଉମାନେ ଯୋଗ କରନ୍ତି, ଯୋଗ ମାନେ କଣ? ମିଶିଯିବା। ଆଜ୍ଞା ଜପ ମାନେ ତାଙ୍କଠୁ ଅଲଗା ରହିକି ତାଙ୍କୁ ଜାଣିବା। ଭଗବାନଙ୍କୁ ମିଶିବା ମାନେ ବାଇଗଣକୁ ଜାଣିବା ଏବଂ ବାଇଗଣକୁ ଖାଇବା, ଦିଟା ଅଲଗା କଥା ନୁହଁ। ଆଜ୍ଞା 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 ବାଇଗଣକୁ ଖାଇଲେ ବାଇଗଣ ତମଠି ମିଶିଗଲା। ଆଜ୍ଞା ବାଇଗଣକୁ ଜାଣିବା ଅର୍ଥ ଏଇଟା ଗୋଟେ ଖାଦ୍ୟ ପଦାର୍ଥ, ବାସ୍ ଏତିକି ହଉଛି ଜ୍ଞାନ। ଆଜ୍ଞା ତେଣୁ ଭଗବାନଙ୍କୁ ଜପ କରିବା ଅର୍ଥ ଭଗବାନଙ୍କୁ ଜାଣିବା। ଭଗବାନଙ୍କୁ ଜାଣିଲା ପରେ ମିଶିଯିବ ନା ଆଉ। ଆଜ୍ଞା ଆଜ୍ଞା ତାଙ୍କ ସାଙ୍ଗରେ ଆଉ ମିଶିବା ପାଇଁ ରାସ୍ତା ଅଛି ଯୋଗ। ଯୋଗ କରିବ। ଆଜ୍ଞା ଯୋଗ ସାର୍ ସେ ଯୋଉ ବୋଲି ଆମର ଯୋଉ ଗୃହସ୍ଥଙ୍କ ପାଇଁ ଯୋଉ କଣ ଏଇ ଯୋଉ ଗୁରୁଙ୍କ ଦତ୍ତ ଯୋଗ ନା ଆମର ଯୋଉ ଭାମାରୀ ପ୍ରାଣାୟାମ ଯୋଉ ପ୍ରାଣାୟାମ ରହିଲା ସେଇ ସବୁ ଯୋଗ? ସେଗୁଡାକ ହଉଛି ସାଧନା, ସେଗୁଡା ଯୋଗ ନୁହଁ। ଯୋଗ ହଉଛି ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଆଲୋକ, ଅନ୍ଧାର ସବୁଠୁ ଉର୍ଦ୍ଧ୍ୱକୁ ଯାଇକି କେବଳ ବସି ରହିବା। ଆଜ୍ଞା ଯୋଉ ଯାହା କୁହନ୍ତି ଧ୍ୟାନ। ଧ୍ୟାନ, ସେଇ ଧ୍ୟାନ ଯୋଗ ଅର୍ଥ ତୁମେ ତୁମର ଯୋଗ କରିବ ଦୁଇଟା ଜିନିଷ, ତୁମ ମନଟାକୁ ଈଶ୍ୱରଙ୍କ ସହିତ ରଖିବ, ଏ ହେଲା ଯୋଗ। ଏଇ ଆଜ୍ଞା ରଖିଦେଲା ପରେ ତାହା ହବ ଧ୍ୟାନ। ପ୍ରଥମେ ହବ ଯୋଗ। ଯୋଗ ଆଜ୍ଞା ଅର୍ଥ ତୁମେ କାହା ସାଙ୍ଗେ କଣ ଯୋଗ କରିବ ନା ମାୟାର ଚାଳକଙ୍କ ସହିତ ମାୟାକୁ ଯୋଗ କରିବ। ଅର୍ଥ ମନକୁ ଈଶ୍ୱରଙ୍କ ସାଙ୍ଗରେ ଯୋଗ କରିବ। ଏ ଦୁଇ ଜଣ ଯୋଗ ହେଇଗଲା ପରେ ଆପେ ଧ୍ୟାନ ହେଇଯିବ। ଧ୍ୟାନ ଆଉ ସର୍ବିକଳ୍ପ ହବ, ଚେତନା ଆସିବ, ବିଚାର ଆସିବ।
ସେଇ ବିଚାରଟା ନିର୍ବିଚାର ହେଇକି ନିର୍ବିକଳ୍ପ ଅବସ୍ଥାକୁ ଯିବ, ତାକୁ କହନ୍ତି ଧ୍ୟାନ। ସେଇ ଧ୍ୟାନରେ ତୁମେ ଭଗବାନଙ୍କ ସହିତ ମିଶିଗଲ। ଏତିକି କର୍ମ ଦରକାର। ଏତିକି କର୍ମ ପାଇଁ ଯିଏ ଉପଯୁକ୍ତ ସିଏ ଆସ, ଯିଏ ଅନୁପଯୁକ୍ତ ବାହ୍ୟ ଜଗତରେ ନାଚ ରଙ୍ଗ କରିବାକୁ ଚାହୁଁଛ, ହରେକୃଷ୍ଣ ଖୋଳ ତାଳ ବଜେଇବାକୁ ଚାହୁଁଛ କର, ସେଟା ସହଜ ବାଟ, କିନ୍ତୁ ସେଥିରେ ତମେ ବହୁତ ଉଚ୍ଚକୁ ଯାଇପାରିବନି, ଶେଷକୁ ପହଞ୍ଚି ପାରିବନି, ତମେ ଅଧାରେ ଅଟକିବ ଖୋଳ ତାଳରେ। ତେଣୁ ଯଦି ସେଥିରେ ରହିବା କଥା ଯିଏ ରହୁଛ ରହ, ଆମର ସେ ପାଠ ଇଏ ନୁହଁ। ଆମର ଇଏ ହଉଛି ନିରବତାର ସହିତ ଭଗବାନଙ୍କ ସହିତ ଲୀନ ହେଇଯିବା, ବାସ୍। ଆଜ୍ଞା ଏଥିରେ ଧନ ସମ୍ପତ୍ତି ପ୍ରାପ୍ତି ଅପ୍ରାପ୍ତି ପୁଅ ଝିଅ କୋଠା ବାଡି କିଛିର କଥା ନାହିଁ। ଏଥିରେ ଗୋଟିଏ କଥା ଅଛି, ଜନ୍ମ ମୃତ୍ୟୁ ଚକ୍ରରୁ ପ୍ରଭୁ ମତେ ମୁକ୍ତି କର, ଏବଂ ମୁଁ ମନୁଷ୍ୟ ଜନ୍ମ ପାଇଛି, ମୋ ଭିତରେ ଆପଣ ଅଛନ୍ତି, ଆପଣଙ୍କୁ ମୁଁ ଜାଣିବି, ଏତିକି ମୋର କାମ, ଫିନିଶ। ଆଜ୍ଞା ଆଜ୍ଞା ଯାହାର ଆଗ୍ରହ ଅଛି ଆସ, ନହେଲେ ନାହିଁ। ଏଇଟା ଷ୍ଟ୍ରେଟ୍ ଆଜ୍ଞା ଫରୱାର୍ଡ ଲାଇନ, ଏଇଟା ମୁକ୍ତିର ରାସ୍ତା। ଏଠି ଭାଣ୍ଡାମି ନାହିଁ, ଭଣ୍ଡ ନାହାନ୍ତି, ଏଠି କିଛି ଆଜ୍ଞା ନାହିଁ। ଏଠି କେବଳ ଅଛନ୍ତି ସ୍ୱୟଂ ପରମ ବ୍ରହ୍ମ ପରମ ପିତା, ତାଙ୍କ ସହିତ ଯୋଗସୂତ୍ର କରିବାର ରାସ୍ତା। ଯିଏ ଆସିବ ତାଙ୍କରି ସାଙ୍ଗେ ମିଶିବାକୁ ଆସିବ, ଏଠି ଆଉ କିଛି କାମ ନାହିଁ। ଆଜ୍ଞା ଏଠି ପୁଅ ଝିଅ ହବନି, ରୋଗ ଭଲ ହବା କଥା ଆମେ କହିବୁନି, ଆମେ କହିବୁନି ଚାକିରି ହେଇଯିବ, ଆମେ କହିବୁନି ଧନ ହେଇଯିବ, ଆମେ କହିବୁନି ଜ୍ଞାନ ହେଇଯିବ, ଆମେ କହିବୁ ମୁକ୍ତି ହେଇଯିବ। ଆଜ୍ଞା ଯିଏ ମୁକ୍ତି ପାଇଁ ଚାହୁଁଛ ସେ ଆସ। ଆଜ୍ଞା ମୁକ୍ତି ମାର୍ଗଟା ଆପଣେଇବା ପାଇଁ ଯାହାର ଆଗ୍ରହ ଥିବ ସେ ଆସ। ଆଜ୍ଞା ଇନ୍ଦ୍ରିୟ ମାନଙ୍କ ଠାରୁ ପ୍ରଥମେ ମୁକ୍ତି ହୁଅ, ମାଦକ୍ୟ ଛାଡ, ପରନିନ୍ଦା ଛାଡ, ପରଚର୍ଚ୍ଚା ଛାଡ, ମିଛ କହିବା ଛାଡ, ମାଦକ୍ୟ ସେବନରୁ ମୁକ୍ତ ରୁହ, ପର ନାରୀ ପର କାମିନୀ କାଞ୍ଚନରୁ ମୁକ୍ତ ରୁହ, ପର ଧନ ନେଇଯିବାରୁ ମୁକ୍ତ ରୁହ। ଏଇ କଥା ଗୁଡିକ ବର୍ତ୍ତମାନ କର। ଏ କଥା ଅଭ୍ୟାସ ହେଇଗଲା ପରେ ତମେ ନିର୍ମଳ ହବ, ନିର୍ମଳ ହେଲେ ଯାଇକି ଭଗବାନଙ୍କ ମୁକ୍ତି ପଥର ଯାତ୍ରୀ ହେଇଥିବ। ଆଜ୍ଞା ଏଇଟା ଭାରି କସରତ ଏବଂ ନିଷ୍ଠାପର ଲାଇନ। ଆଜ୍ଞା ତାହେଲେ ଜଣଙ୍କର କିଛି ଲାଭ ହବ, ନହେଲେ ଅଯଥାରେ କଣ ବକ ବକ ହେଇକି ଲାଭ। ଆଜ୍ଞା ଶାସ୍ତ୍ର ତ ବହୁତ ଲୋକ ଜାଣିଛନ୍ତି କରିଛନ୍ତି, ଆଜ୍ଞା ମଜେଇ ରଞ୍ଜେଇ ଗୀତ ବୋଲି ନାଚି ବାଜା ବଜେଇ ବହୁତ କଥା ଚାଲୁଛି, କଣ ହବ ସେ ହେଇଛି କଣ ଆଜି? ଆଜ୍ଞା ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ କଣ। ଆଜ୍ଞା ତେଣୁ ଆମେ ସେଥିରେ ନା, ଆଜ୍ଞା ଆମର ଶିଷ୍ୟ ଦରକାର ନାହିଁ, ଗୁରୁ ଦରକାର ନାହିଁ, ଆମର ଧନ ଦରକାର ନାହିଁ, ଆମର କିଛି ଦରକାର ନାହିଁ। ଆମର ଗୋଟିଏ କଥା ଦରକାର, ଭଗବାନ, ତାଙ୍କର ସାନ୍ନିଧ୍ୟ, ଈଶ୍ୱର ଦରକାର। ଈଶ୍ୱର ଦରକାର ଅର୍ଥ, ଈଶ୍ୱର ମୋ ଭିତରେ ଅଛନ୍ତି, ମୁଁ ତାଙ୍କୁ ଭୁଲି ଯାଇଛି, ମୁଁ ତାଙ୍କୁ କେବଳ ମନେ ପକଉଛି, ବାସ୍, କାମ ଏତିକି। ଏଇଟା ହଉଛି ସବୁଠୁ ବଡ ଜପ। ଆଜ୍ଞା ମତେ ଈଶ୍ୱର ଧରିଥିବାରୁ ମୁଁ ଅଛି, ତେଣୁ ସେ କେମିତି ମତେ ଧରିଛନ୍ତି ସେତିକି ଆଜ୍ଞା ଅନୁଭବ କରିବା ମୋର କାମ। ଆଜ୍ଞା ଏତିକି ହଉଛି କଥା। ଆଜ୍ଞା ଏ କଥାରେ ଯଦି ଆପଣ ଖୁସି ତାହେଲେ ଆଗାନ୍ତୁ। ଆଚ୍ଛା, କେମିତି ଆମର ସଦ୍ଗୁରୁ ସହିତ ଟୁ ଦ ଷ୍ଟୁଡେଣ୍ଟସ୍, ଆପଣ ସଦ୍ଗୁରୁ, ଯେହେତୁ ସଦ୍ଗୁରୁଙ୍କ ମାନେ ବର୍ତ୍ତମାନ ଦୁନିଆରେ ସଦ୍ଗୁରୁ କେତେଟା ଅଛନ୍ତି? ସଦ୍ଗୁରୁ ହଉଛନ୍ତି ବହୁତ ରେୟାର ବା ନାହାନ୍ତି କହିଲେ ଚଳେ। ଯୋଉମାନେ ସଦ୍ଗୁରୁ ଅଛନ୍ତି ସେମାନେ ମାନେ ସଠିକ ବାଟ ହିଁ କହିବେ। ଜଗତ ଗୁରୁମୟ, ଆଜ୍ଞା କିନ୍ତୁ ଜଗତ ଗୁରୁମୟ, କିନ୍ତୁ ଆଜ୍ଞା ମୁକ୍ତି ମାର୍ଗର ଗୁରୁ ହଉଛନ୍ତି ସଦ୍ଗୁରୁ। ଯିଏ ଆଜ୍ଞା ମୁକ୍ତି କରେଇ ଦିଅନ୍ତି ସେ ହଉଛନ୍ତି ସଦ୍ଗୁରୁ। କିନ୍ତୁ ଆଜ୍ଞା ଯିଏ ସାଇକେଲ ଶିଖେଇ ଦିଏ ସେ ବି ଗୁରୁ, ଯିଏ ଆଜ୍ଞା ଅ ଆ ପଢେଇ ଦିଏ ସିଏ ବି ଗୁରୁ, ଆଜ୍ଞା ଯିଏ ଭାଷା ଶିଖେଇ ଦିଏ ସିଏ ବି ଗୁରୁ, ଯିଏ ଆଜ୍ଞା କାମ ଶିଖେଇ ଦିଏ ସିଏ ବି ଗୁରୁ। କିନ୍ତୁ ସେଥିରେ ଆଜ୍ଞା ମୁକ୍ତି ମିଳେ ନା, ଆଜ୍ଞା ସେଥିରେ ବନ୍ଧନ ମିଳେ। ଆଜ୍ଞା କିନ୍ତୁ ଯିଏ ମୁକ୍ତି କରିଦିଅନ୍ତି ବନ୍ଧନରୁ ସେ ହଉଛନ୍ତି ସଦ୍ଗୁରୁ। ଆଜ୍ଞା ତେଣୁ ଯିଏ ମୁକ୍ତିର ରାସ୍ତା ଦେଖେଇବେ ସେ ହେବେ ସଦ୍ଗୁରୁ। ତେଣୁ ଜଗତ ଯାକ ଗୁରୁ, ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଅଛନ୍ତି, କିନ୍ତୁ ଆଜ୍ଞା ମୁକ୍ତି କରେଇବା ଗୁରୁ ସ୍ୱତନ୍ତ୍ର। ଆଜ୍ଞା ଏବଂ ସିଏ ଅତି ସାଧାରଣ,
ଅତି ସରଳ, ଅତି ନମ୍ର ଏବଂ ନିରହଙ୍କାରୀ, ନିଷ୍କପଟ, ନିର୍ଲୋଭୀ ତାଙ୍କର ଆଚରଣ ଏଇଆ। ତାଙ୍କ ପାଖେ କିଛି ବଡ ଜିନିଷ ଅନୁଭବ କରିବନି। ବଡ ଆଶ୍ରମ, ବଡ ଗାଡି, ବଡ ପେଟ, ବହୁତ ଲୋକ, ଜିନ୍ଦାବାଦ ପଡୁଥିବ, କିଛି ନାହିଁ। ସିଏ ସେମିତି ଗୁରୁ ସଦ୍ଗୁରୁ ହେଇପାରିବେନି। ଯିଏ ସଦ୍ଗୁରୁ ସିଏ ମାଛ ଧରୁଥିବେ, ଯିଏ ସଦ୍ଗୁରୁ ଧାନ କାଟୁଥିବେ, ଯିଏ ସଦ୍ଗୁରୁ ରାଜମିସ୍ତ୍ରୀ କାମ ବି କରୁଥିବେ, ଯିଏ ସଦ୍ଗୁରୁ କାହାକୁ ଚନ୍ଧୁଅ କରିକି ନଉଥିବେ, ଯିଏ ସଦ୍ଗୁରୁ ଗାଈ ଜଗିଥିବେ, ସେ କର୍ମରେ ଥିବେ। ଅର୍ଥ କର୍ମ, କର୍ମକୁ ଯିଏ ଭଲ ପାଆନ୍ତି ଏବଂ ଜ୍ଞାନ ସହିତ ରହନ୍ତି। ଜ୍ଞାନ, କର୍ମ, ଉପାସନା। ଉପାସନା କରନ୍ତି ଈଶ୍ୱରଙ୍କର। ଜ୍ଞାନ ଅର୍ଥ ଈଶ୍ୱରଙ୍କୁ ଜାଣିବା ଏବଂ କର୍ମ ଅର୍ଥ ତମର ବିହିତ କର୍ମ, ବଞ୍ଚିବା ପାଇଁ ଯାହା କର୍ମ ତାହା କରିବା ଦରକାର। ସରିଲା। ଜ୍ଞାନ, କର୍ମ, ଉପାସନା, ଏ ତିନିଟାକୁ ଯିଏ ପାଳନ କରନ୍ତି ସେ ହଉଛନ୍ତି ସଦ୍ଗୁରୁ। କର୍ମ କରୁଥିବେ, କୌଣସି କର୍ମକୁ ଘୃଣା ନଥିବ। ଏପରିକି ଶିଷ୍ୟର ଗୋଡ ହାତ ମୋଡି ଦେବାରେ ଅସୁବିଧା ନାହିଁ, ଶିଷ୍ୟକୁ ସେବା କରିବାରେ ଅସୁବିଧା ନାହିଁ, ତାର ଝାଡା ପରିସ୍ରା ପୋଛି ଦେବାରେ ଅସୁବିଧା ନାହିଁ। ଇଏ ଗୁରୁ ତ ଗୋଡ ଲମ୍ବେଇକି ବଉଛନ୍ତି, ଶିଷ୍ୟ ମୋଡି ଦଉ। ଶିଷ୍ୟକୁ ଛୁଇଁଦେଲେ ଏମାନେ ମାରା ହେଇଯାଉଛନ୍ତି। ଶିଷ୍ୟ ର କଣ ଗୋଟେ ଭଲ କରିଦେଲେ ଗୁରୁ ଛୋଟ ହେଇଯିବେ। ବାପା ପୁଅକୁ ଚନ୍ଧୁଅ କରିକି ବୁଲୁଛି, ଏଇଟା ବୁଝୁନାହାନ୍ତି। ମା ପୁଅର ଗୁହମୂତ ପୁଅ ପୋଛୁଛି, ମା କାଖେଇକି ବୁଲୁଛି ପିଲାକୁ, ଇଏ କଥା ହିଁ ବୁଝୁନାହାନ୍ତି। ଗୁରୁ ନିଜେ ମା, ନିଜେ ବାପା ଯଦି ତୁମେ ବୋ ମାତା ପିତା ତୁମେ ବୋ, ତାହେଲେ ତୁମେ କାଖେଇବା କଥା, ଗୁହ ପୋଛିବା କଥା, ଲୁଗା କାଚିବା କଥା ପିଲାଙ୍କର, ଶିଷ୍ୟଙ୍କର। ତୁମେ ତାଙ୍କୁ କଣ ଛୁଉନ? କଥା ଗୋଟେ, କାମ ଗୋଟେ କେମିତି ହବ? ତୁମେ ବୋ ମାତାଶ୍ଚ ପିତା ତୁମେ ବୋ, ତୁମେ ବୋ ବନ୍ଧୁ ସଖା ତୁମେ ବୋ। ତୁମେ ସଖା ପରି ଶିଷ୍ୟର ଅତି ନିକଟତର ହବ, ବନ୍ଧୁ ପରି ବିପଦ ବେଳେ ଠିଆ ହବ, ପିତା ମାତା ପରି ସମସ୍ତ ଦାୟିତ୍ୱ ବହନ କରିବ। ତୁମେ ବୋ ବିଦ୍ୟା ତୁମେ ବୋ ଦ୍ରବିଣ, ତୁମେ ତାଙ୍କ ପାଇଁ ଜ୍ଞାନ ହବ, ତୁମେ ତାଙ୍କ ପାଇଁ ସମସ୍ତ ଶକ୍ତିର ଆଧାର ହବ। ଆଉ ତୁମେ ତାଙ୍କୁ ଛି ଛି ମାର କେମିତି ହବ? ତୁମେ କଣ ସିଂହାସନରେ ବସିବ, ସେ ତଳେ ବସିକି ତମ ଗୋଡ ବସିବେ କାହିଁକି? କଣ ଏଥିରେ କଣ କୋଉ ଶାସ୍ତ୍ର ତମକୁ ବୁଝେଇଲା ଗୁରୁ ରତ୍ନ ସିଂହାସନରେ ବସିକି ଗୋଡ ହଲେଇବ, ଶିଷ୍ୟ ତାକୁ ଗୋଡକୁ ମୁଣ୍ଡେଇକି ବୁଲିବ? କିଏ ଶିଖେଇଲା? ସବୁରି ଦେହରେ ଯଦି ଈଶ୍ୱର, ତାହେଲେ ଯାହା ଉପରେ ଗୋଟା ଥୁଆ ହେଲା ସେ ଈଶ୍ୱର ଉପରେ ଥୁଆ ହେଲା ନା କାହା ଉପରେ ଥୁଆ? ଗୁରୁ ଯଦି ବୁଝିଛି ଜଗତ ଗୁରୁମୟ ବା ଜଗତ ଈଶ୍ୱରମୟ, ସର୍ବ ଈଶ୍ୱର ସର୍ବଭୂତାନ, ସବୁରି ହୃଦୟରେ ଯଦି ଈଶ୍ୱର ଅଛନ୍ତି ବୋଲି ଗୁରୁ ବୁଝିଛି, ତାହେଲେ ଗୁରୁ ଶିଷ୍ୟ ଭିତରେ ଈଶ୍ୱର ଅଛନ୍ତି ବୋଲି ବୁଝିପାରୁନି କେମିତି? ତା ପକେଟ ଟଙ୍କାକୁ ଲୁଟି ନେବାକୁ ଚାହିଁବ ଗୁରୁ, ତା ଯୌବନ ଲୁଟି ନେବାକୁ ଚାହିଁବ ଗୁରୁ, ତା ପ୍ରତି ଈର୍ଷା କରିବ ଗୁରୁ, ତା ଉପରେ ଗୋଡ ଥୋଇବ, ମୋ ଗୋଡ ମୋଡେ ତୁ ଗୁରୁ। ହଁ ହେଲା, ଶିଷ୍ୟ ଗୋଡ ମୋଡୁ। ଯଦି ଗୁରୁଙ୍କର ଜ୍ୱର ହଉଛି କି ଗୋଡ ବିନ୍ଧା ହଉଛି, ଶିଷ୍ୟ ମୋଡୁ। ଆଉ ଶିଷ୍ୟର ଯେତେବେଳେ ଜ୍ୱର ହବ, ଗୋଡ ବିନ୍ଧା ହବ, ଗୁରୁ କାହିଁ ମୋଡିବନି? କାହିଁକି? ଅସୁବିଧା କଣ? ସେ ବି ତ ଈଶ୍ୱର ନା। ଈଶ୍ୱର ଈଶ୍ୱରଙ୍କର ସେବା କରିବେ। ଏଥିରେ ଗୁରୁ କଲେ କଣ, ଶିଷ୍ୟ କଲେ କଣ? ଯଦି କାଷ୍ଠପାଷାଣ ତରୁତୃଣ ସକଳ ଦେହ ନାରାୟଣ, ସମସ୍ତେ ନାରାୟଣ, ନାରାୟଣ ନାରାୟଣଙ୍କ ସେବା କରୁଛନ୍ତି, ଏଥିରେ ଘୃଣା କଣ, ପ୍ରେମ କଣ? ଏଇ ସ୍ତରକୁ ଯିବାକୁ ସାଧନାର ମୂଳ ତତ୍ଵ ହଉଛି ସମସ୍ତେ ଈଶ୍ୱର, ସମସ୍ତେ